सेपट साइड रे भी आम कीर्तन होउची आपण भी आपण मानको भी कीर्तन साइड को नहीं कि देखेबो कीर्तन मंडली आम सेपटे मैं पूरा कीर्तन रे मैंने मजी जा Thank you.
ଫ୍ରେଣ୍ଡସ୍, ଏଠି ଆମର ଗୋଟେ ଆକାଶଟା ରଖିଛୁ ଯାହାକି ଆମର ଏଇ ଅଗ୍ନିଉତ୍ସବ ସମୟରେ ଆମେ ଏୟାରକ୍ରାଫ୍ଟ ଦେଖିବାକୁ ଉଡ଼ିବାକୁ ଚାହିଁବୁ। ଚାଲନ୍ତୁ ନିଜ ନିଜ କାମ ସାରିକି ଯାଇସାରିଲେଣି ଘରକୁ। ଆଉ କିଛି ପ୍ରାୟ ଲୋକ ଅଛନ୍ତି ଯାହାକି ଭୋଗ ନେଇକି ଘରକୁ ଯିବେ। ତେଣୁ କରିକି ଆପଣମାନଙ୍କୁ ମୁଁ ଦେଖିବାକୁ ଚାହିଁବି କେମିତି ମାନେ ଅଗ୍ନିଉତ୍ସବଟା ପାଳନ କରାଯାଏ, କେମିତି। ତ ଯେହେତୁ ଇଏ ଶେଷ ମାନେ ଶୀତ ଦିନର ଶେଷ ଦିନ, ତ ଆପଣମାନେ ବି ଜାଣିଥିବେ, ତ ଆପଣମାନେ ବି ଦେଖିକି ଏନ୍ଜୟ।